ଏସବୁ ଯେଉଁ ଦେଖାଉଛି ଆପଣଙ୍କୁ, ଏସବୁ ଦେଖିବାକୁ ପାଇବେନି, ବନ୍ଦ ରହିବ। ଯେଉଁ ଜିନିଷରେ ଏଇ ଯେଉଁ କମ୍ପ୍ୟୁଟର ଲାଇନ୍ରେ ଏତେ ଆମର ପଇସା ଆପଣ ଇନଭେଷ୍ଟ ହୁଏ ସିନା, କିନ୍ତୁ ପଇସା ଲସ୍ ହୁଏ ନା, କାହିଁକିନା ଅଲଗାକୁ ଇନଭେଷ୍ଟ ହେଲେ ପଇସା ଆପଣଙ୍କର ବାରମ୍ବାର ପ୍ରତିମାସ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଥରେ ଇନଭେଷ୍ଟ କରିଦେଲେ, କାମ ୟୁଟ୍ୟୁବରୁ ଶିଖିଲେ, କାମ କଲେ, ସାଇଟ୍ ରଖିବି, ଆପଣ ଯେକୌଣସି ଜବ୍ କରିକି ମଧ୍ୟ ଆକୁ ମଧ୍ୟ କରିପାରିବେ। ଏଇ ଯେଉଁ ଜନସେବା କେନ୍ଦ୍ର କାମ, ଗୋଟେ ଗୋଟେ କାମ, ଗୋଟେ ଗୋଟେ ଭିଡ଼ିଓ, 10 ମିନିଟ୍ ଭିଡ଼ିଓ ଦେଖିଦେଲେ କାର ପୁରା ଶିଖିଗଲେ, ଥରେ ଶିଖିଗଲେ ବାସ୍। ଝେଇବ ଆଜି 10ଟା ପ୍ରଡ଼କ୍ଟ ଶିଖିଗଲେ, 10ଟା ପ୍ରଡ଼କ୍ଟ ଶିଖିଲେ 100 ଟଙ୍କା ଆସିଲା, 1000 ଟଙ୍କା ଆସିଲା, 50 ଟଙ୍କା ଆସିଲା, 500 ଟଙ୍କା ଆସିଲା। ମଜା ଘରେ ନିଜ ଏରିଆ ଯେଉଁ ମଜା ହେଉଥିଲା ନା, ଅନ୍ୟ ଆଉ ଅଦା ଜାଗାରେ ତ ମଜା ଆସିବ ନାହିଁ। ଯାହା ହଉ, ତଥାପି ମୋ ଭିଡ଼ିଓର ବ୍ୟାକ୍ଗ୍ରାଉଣ୍ଡରୁ ସେ ଭୁବନେଶ୍ୱର କଟକ ଯେଉଁଠି ରହେନା କାହିଁକି, ଦେନା କାହିଁକି, କଣ୍ଟେଣ୍ଟ ଉପରେ ମୁଁ ସବୁ ଫୋକସ୍ ରଖେ। କଣ୍ଟେଣ୍ଟ ଠିକ୍ ଥିବ, ସେ ବ୍ୟାକ୍ଗ୍ରାଉଣ୍ଡ କି ଆଉ ଷ୍ଟୁଡ଼ିଓ ଦରକାର ନାହିଁ, ଏଇଟା ମୋ ମେନ୍ ଲକ୍ଷ୍ୟ। ସମସ୍ତେ ଭାବୁଛନ୍ତି ବାପ ଭାଇ ଯେଉଁ ଟିପ୍ସ ଦେଉଛି ବୋଲି ତାଙ୍କ ଜନସେବା କେନ୍ଦ୍ର ନାହିଁ କି ମୋ ସେବା କେନ୍ଦ୍ର ନାହିଁ କି ଅନ୍ୟ କିଛି ନାହିଁ, ନିହାତି ବର୍ତ୍ତମାନ ସିଏ ବୋଧେ କିଛି କନଫ୍ୟୁଜ୍ ହେଉଛନ୍ତି, ସବୁ ଟିପ୍ସ କେଉଁଠି ପାଉଛନ୍ତି, କ'ଣ ପାଉଛନ୍ତି, ବା ଭାଇ କ'ଣ କରନ୍ତି କ'ଣ ନାହିଁ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି, ଲାଇଭ୍ ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଲା ଆମ ସ୍ଟୋର୍ ରୁମ୍, ଏଇଟା ହେଉଛି 3 ତାଲା ଉପରେ ଅଛି। ଏସବୁ ଦେଖିବା ବାହାବା ନେବାର ବିଲକୁଲ ନୁହେଁ, କେବଳ ଆପଣ ଦେଖୁଛି ଆକ୍ଚୁଆଲି ମୁଁ କ'ଣ କରୁଛି କ'ଣ ନାହିଁ ଆପଣ ଜାଣିବେ। ତାକୁ ଦେବା ପୂର୍ବରୁ ମଧ୍ୟ ବି ଏଠି ଗୋଟେ ଜନସେବା କେନ୍ଦ୍ର ବୋର୍ଡ଼, ଟୋଟାଲ୍ ଲାଇଟ୍ ବୋର୍ଡ଼ ଲାଗିଯାଉଛି, ଲାଇଟ୍ ବୋର୍ଡ଼ ଟୋଟାଲ୍ ଲାଗିଛି, ଲାଇଟ୍ ବୋର୍ଡ଼ ଗୋଟେ। ଏଠି ଗୋଟେ 3000 ସରକାର ଯେଉଁ ମାସିକ ପେନ୍ସନ୍ ଯୋଜନା ମଧ୍ୟ ତାକୁ ମଧ୍ୟ ଚାଲିଛି। ଏଇ ରୁମ୍ରେ ମୁଁ ଭିଡ଼ିଓ ସୁଟ୍ କରେ ଆଗରୁ, ମୁଁ ଇଏ ଭିଡ଼ିଓ ମାନେ କଲା ଯେତେବେଳେ ମୁଁ କାମ କରୁଥିଲି, ଯେଉଁ ୟୁଟ୍ୟୁବ୍ ଦେବା ପୂର୍ବରୁ ଏସବୁ କାମ ମୁଁ କରେ। ବହୁତ ଖେଳାମେଳା ହେଇକି ପଡ଼ିଛି ଦେଖିବ, କାରଣ ଯେହେତୁ ଜିନିଷ ବହୁତ ଭୁବନେଶ୍ୱର ପଳାଇବ। ଆପଣଙ୍କ ଦେଖିବା ଏଠି 2-3 ଇନଭର୍ଟର ଲାଗିଛି, ଦେଖନ୍ତୁ ଇନଭର୍ଟର 3-4 ଘରେ ବି ଲାଗିଛି। ଆକୁ ମେନ୍ ଦେଖିବା କାରଣ ହେଉଛି କ'ଣ ଆପଣଙ୍କୁ, ଯେ ମୁଁ ଏସବୁ କାମ କରିବା ପୂର୍ବରୁ ମଧ୍ୟ ମୁଁ ୟୁଟ୍ୟୁବ୍ କରିବା ପୂର୍ବରୁ ମଧ୍ୟ ବି ମୁଁ ଅଲରେଡ଼ି ସବୁ ଜିନିଷରେ କାମ କରୁଥିଲି। ଏଠି ଗୋଟେ ଇଣ୍ଡସ୍ଲ୍ୟାଣ୍ଡ ବ୍ୟାଙ୍କର CSP ବି ମୁଁ ଅଛି, କାମ କରୁଥିଲି ଇଣ୍ଡସ୍ଲ୍ୟାଣ୍ଡ ବ୍ୟାଙ୍କର। ଯାହା ବି ହଉ, ବହୁତ ଜିନିଷ ମୁଁ APSର ଡିଷ୍ଟ୍ରିବ୍ୟୁଟର ଅଛି, ପାନ୍ କାର୍ଡ଼ ଡିଷ୍ଟ୍ରିବ୍ୟୁଟର ଅଛି, APSC ବହୁତ ଜିନିଷ ଅଛି। ଏଠି କ୍ୟାମେରା ବି ଏକ ପଦାର ଲାଗିଛି, 3-4 କ୍ୟାମେରା ବି ଲାଗିଛି। ସିଷ୍ଟମ୍ ବହୁତ ବିକି ସାରିଛି, ଆଉ ସିଷ୍ଟମ୍ ଏତିକି ଅଛି। ମୁଁ ବହୁତ ବଡ଼ ଦୋକାନ ଗୋଟେ ଥିଲା, ବହୁତ ଅସଲା ଏ ଲାଇନ୍ରେ ଗୋଟେ ମୁଁ ଖଟୁଛି, ଜାଣିଛି ମଧ୍ୟ। ଭାବୁଥିଲେ ଯେ ଏଇ ଭିଡ଼ିଓ ଦେଉଛି ଯେଉଁ ଦିନ ବୋଧେ ଆପଣ ସେଇ ଦେଉଛି ନା ପଚାରା ନା, ମୁଁ ତା ପୂର୍ବରୁ ବହୁତ ଲୋକ ସମ୍ପର୍କରେ ଆସିଛି, କିନ୍ତୁ ଆପଣ ଜାଣିନାହାନ୍ତି। ମେନ୍ କଥା ହେଲା ଲୋକାଲ ଲୋକ ଜାଣିଛନ୍ତି ଯେ ମୁଁ କେତେ ବର୍ଷ ହେଲା କାମ କରୁଛି ଏ ଲାଇନ୍ରେ, ଜନସେବା କେନ୍ଦ୍ର, ମୌସା କେନ୍ଦ୍ର, ବ୍ୟାଙ୍କ ଲାଇନ୍ରେ ବହୁତ ବର୍ଷ ହେଲା। ପାଖାପାଖି ଛୁଆଟି ପୂର୍ବରୁ LIC, ମାଇକ୍ରୋ ଫାଇନାନ୍ସ, ସାହାରା, ହେନ୍ ତେନ୍ ସବୁଥିରେ ମୁଁ ଚାଷ କରିସାରିଛି, ସେ ଷ୍ଟକ୍ ଏକ୍ସଚେଞ୍ଜ ହଉ ଇଏ ହଉ ସେ ହଉ। ଏବେ ଟିକେ ବଡ଼ ବଡ଼ ଜିନିଷ ତମେ ସବୁ ଜାଣିବା, ବହୁତ ଲୋକ ଭାବନ୍ତି ବାପା କି ଜାଣିନି କିଛି କ'ଣ, ବହୁତ ଜିନିଷ ବହୁତ ନଲେଜ୍ ଅଛି, ଆପଣ ଯାହା ଜାଣେ ତା 100 ଗୁଣା ମୁଁ ଜାଣିଛି। ଆଉ ତା ବି ବହୁତ ଲୋକ ବି ନଜାଣ, ବହୁତ ଜିନିଷ ନଜାଣି ଯାଇପାରିବି ସେ କଥା କୁହନି, କିନ୍ତୁ ପ୍ରାୟତଃ ଓଭରଅଲ୍ ମୁଁ ଯଦି ଯାଇଛି ଆପଣଙ୍କୁ କହୁଛି, ବହୁତ ଜିନିଷ ଏବେ ଦିମାଗରେ ଅଛି ଭାବନା ଯିଏ ଆଜିକାଲିର ଭିଡ଼ିଓ ଇଏ ଦେଉଛି, ବହୁତ ପୁରୁଣା କାହାଣୀ ଏସବୁ ଏସବୁ ଜିନିଷ, ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ପରେ ଉଠିଛି। ଆପଣ ଦେଖିବାର କାରଣ ହେଉଛି କ'ଣ ନା, ଆପଣ ବି ମୋର ଭ୍ୟା କରିପାରିବି ଛୋଟରୁ ବଡ଼, ମୁଁ ଏଇ ଯାହା ବି କରିଛି ସବୁ ଛୋଟରୁ ବଡ଼ ହେଇଛି, ମୁଁ 4ଟା ଆଗ ତା'ର ଏକାଥରେ କିଣିଥିବି, ଗୋଟେରେ କିଣିଥିବି ନା, ସେଇଟା ସବୁ ଜିନିଷ ଷ୍ଟ୍ରଗଲ୍ ଅଛି, କାହାଣୀ ଅଛି, ଆପଣ ଜାଣିବା ଦରକାର। ଭିଡ଼ିଓ ହଉ ବା ଆମେ ଯେଉଁ କହୁଛୁ ଆପଣଙ୍କୁ ସାହାଯ୍ୟ କରୁଛୁ, କାହିଁକି ଆମେ ଚାହୁଁଛୁ କ'ଣ, ଓଡ଼ିଶାରେ ଯେଉଁ ଲୋକ ବି କାମ କରୁଛନ୍ତି ସମସ୍ତଙ୍କର ପଇସାର ମୁଁ ଯେତେ ଜିନିଷ ଥିବ ଅଛି, ଆପଣ ଇଚ୍ଛା ହଉଥିବ ଜିନିଷ କରିବା ପାଇଁ ନିଶ୍ଚିତ। ଗାଡ଼ି ଦିଦିରେ ଆପଣ ଚାହୁଁଥିବେ ଗାଡ଼ିଟେ କରିବା ପାଇଁ, ଆପଣ ଚାହୁଁଥିବେ ଫୋର୍ ହ୍ୱିଲର୍ କରିବା ପାଇଁ, ଆପଣ ଚାହୁଁଥିବେ ଭଲ ଘରଟେ କରିବା ପାଇଁ, ସବୁଥିରେ ଭାଇ ମନିର ଆବଶ୍ୟକତା ବହୁତ ଅଛି। ଯଦି ମନି ନାହିଁ ତ ଭାଇ କିଛି ନାହିଁ, ମନି ଆସିବା ପାଇଁ ହେଲେ ସ୍ୱପ୍ନ ଦେଖିଲେ, ମନି ସହିତ ସ୍ୱପ୍ନ ସହିତ କିଛି କାମ କରିଲେ ହିଁ ମନି ଆସିବ। ଖାଲି ଯେ ଆପଣ ସ୍ୱପ୍ନ ଦେଖିବେ ଇଏ କଦଲା ଆମକେ ସେ କିଛି ପାଇଁ ହେବ ନାହିଁ, ମୋଠାରୁ ଆହୁରି ବହୁତ ବହୁତ ଲୋକ ବି ଅଲରେଡ଼ି ବଡ଼ ଅଛନ୍ତି, ତ ମୁଁ ଚାହୁଁନା ଫଲୋ କରିବା ଦରକାର। ଫଲୋ ମାନେ ସେ କ'ଣଟା କରୁଛନ୍ତି, ଯଦି ଆପଣ ଏୟାରଲାଇନ୍ ଆସିବାକୁ ଚାହୁଁଛନ୍ତି କି ଅଲଗା ଲାଇନ୍ରେ, ଫଲୋ କରିକି ତାକୁ ତମ ତରିକା ତାକୁ କାମରେ ଲଗା, ଏଇଟା ଆମର ମେନ୍ କଥା। ତ ମୁଁ କହିଦେଲି ସବୁ କଥା, ତା ହେବା କଥା ହେବ ନାହିଁ, ତ ଇଏ କଥା ସବୁ ଆପଣ ବୁଲେଇକି ଦେଖାଉଛି। ଆଉ ଏଇ ଯେଉଁ ଆହୁରି ଗୋଟେ ବୋର୍ଡ଼ ଅଛି, ପଡ଼ିଛି ଆହୁରି ବୋର୍ଡ଼ ପଡ଼ିଛି, ପଦାର ପଡ଼ିଛି ବୋର୍ଡ଼, ବୋର୍ଡ଼ ପାଖାପାଖି 3-4 ବୋର୍ଡ଼ ମାନେ 4-5ଟା ଦୋକାନ ମୋର ଥିଲା, ଅଲଗା ଅଲଗା ଜାଗାରେ ବସ ମାନେ ଯେଉଁ CSR ଦୋକାନ ଥିଲା, ବହୁତ ପିଲା ମୋ ଅଣ୍ଡରରେ ବି କାମ କରୁଥିଲେ, ବହୁତ ପିଲା ଏବେ ବି ମୋ କାମ ଅଛନ୍ତି କରୁଛନ୍ତି ଅନଲାଇନ୍ରେ,
ପାଖାପାଖି 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ଅଲରେଡ଼ି ମୁଁ ଲାଇନ୍ରେ ବି କାମ କରୁଛନ୍ତି, 1400 1500 ପିଲା ବି କାମ କରୁଛନ୍ତି, ଓଡ଼ିଶା ଓଡ଼ିଶା ବାହାରେ କାମ କରୁଛନ୍ତି। କାମ କ'ଣ ନା, କାମ କ'ଣ ନା, ଟିପୋଜିଟ୍ ଟଙ୍କା ଉଠାଉଛନ୍ତି, ପ୍ୟାନ୍ କାର୍ଡ଼ରେ ଚଲାଉଛନ୍ତି, ଡିଷ୍ଟ୍ରିବ୍ୟୁଟର ରିଚାର୍ଜ ଆପ୍ ଚଲାଉଛନ୍ତି, ବହୁତ କାମ କରୁଛନ୍ତି, ଇନକମ୍ ବି କରୁଛନ୍ତି, ଭଲ ଇନକମ୍ ବି କରୁଛନ୍ତି, ଭାବୁନାହାନ୍ତି କେହି କମ୍ କମ୍ ଇନକମ୍ କରନ୍ତିନି। ଆଉ ବାକି ଏବେ ଯେ ୟୁଟ୍ୟୁବରେ ବସିଲି, ଆପଣ ସହିତ ଏବେ ଅଚିହ୍ନା ଲୋକ ସହିତ ଯୋଡ଼ି ହେଉଛି, କି ମୟୂରଭଞ୍ଜ ହଉ, କେନ୍ଦ୍ରାପଡ଼ା ହଉ, କି ଗଞ୍ଜାମ ହଉ, ଆଉ ମିଶୁଛି, ଆଉ ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଛି, କଥା ହେଉଛି, କାମ ଦେଖିପାରୁଥିବେ ଏବେ କେଉଁ କାମ ଲେଟ୍ ହେଉଥିବ, ଖରାପ ଭାବିବେନି, ନିଶ୍ଚିତ ଓଭରାଲ୍ ଆପଣଙ୍କୁ ମୁଁ ମାଇଣ୍ଡରେ ଅଛି କେଉଁ କାମ ଖରାପ, ଯଦି ବି ଲେଟ୍ ହେଉଥିବ, କେଉଁ କାମ ଯଦି ମୋ ତରଫରୁ ଡିଲେ ହେଉଥିବ, କିନ୍ତୁ ମନରେ ସେମିତି କିଛି ନାହିଁ। ଜଣେ ଅତ୍ୟଧିକ ତା ଫ୍ରେଣ୍ଡସ୍ ଫଲୋଅର୍ ବଢ଼ିଯାଆନ୍ତି, ସବସ୍କ୍ରାଇବ୍ ବଢ଼ିଯାଆନ୍ତି, ଟାଇମ୍ ଟିକେ ମ୍ୟାନେଜମେଣ୍ଟ କର ଟିକେ ପ୍ରୋବ୍ଲେମ୍ ହୁଏ, ସତ କଥା ଭାଇ, ଆଉ ସେଥିପାଇଁ ଆପଣଙ୍କୁ ଖରାପ ଭାବିବେନି। ଅତି କ୍ଲୋଜ୍ ଲୋକ ମୋର ଭିତରେ କଥା ହେଉଛନ୍ତି, ହେବେ ମଧ୍ୟ ମୁଁ ସମସ୍ତେ କ୍ଲୋଜ୍ ହେବେ, କାହାକୁ ବି ବର ହେବେ ନା। ତ ମୋ ଉଦ୍ଦେଶ୍ୟ ହେଉଛି କ'ଣ, ମରିବା ପୂର୍ବରୁ ଆମେ ତ ସମସ୍ତେ ଦିନ ଦିନ ଛାଡ଼ିକି ଧରାପୃଷ୍ଠରୁ ଯିବୁ, ଆମେ ଯେତିକି ଇନକମ୍ କରୁଛୁ, ଯାହା କରୁଛୁ, ଯେମିତି ଭଲରେ ରହୁଛୁ, ଆପଣ ବି ସେଇବା ରୁହନ୍ତୁ, ସେଇବା ଘର ଚଳାନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ପଇସାକୁ ଅନେଇକି ଯେ ଆପଣଙ୍କର 2000 4000 ପାଇକି ଯେ ଆପଣଙ୍କର ନିଜର ଘର ମେଣ୍ଟେନାନ୍ସ ନିଜ ମେଣ୍ଟେନାନ୍ସ କରିପାରିବେ, ସେ ଇମ୍ପସିବୁଲ୍ ଜିନିଷ ହେଲା। ଆଉ ନିଜ ଗୋଡ଼ରେ ନିଜେ କିପରି ଗୋଟେ ଉଠନ୍ତୁ, ଯେକୌଣସି ଯେକୌଣସି କାମ କରୁନାହାନ୍ତି, କାହିଁକି ନିଜ ଗୋଡ଼ ସବୁ ଉଠନ୍ତୁ, ସେ ୟୁଟ୍ୟୁବ୍ ଭିଡ଼ିଓ ହଉ, ଇନଷ୍ଟାଗ୍ରାମ ଯାହା ବି ହଉ, ଆଉ ଏ ଯେଉଁ ଜିନିଷରେ, ଏ ଯେଉଁ କମ୍ପ୍ୟୁଟର ଲାଇନ୍ରେ, ଏତେ ଆପଣ ପଇସା ଆପଣ ଇନଭେଷ୍ଟ ହୁଏ ସିନା, କିନ୍ତୁ ପଇସା ଲସ୍ ହୁଏ ନା, କାହିଁକିନା ଅଲଗା କେଉଁ ଇନଭେଷ୍ଟ ହେଲେ ପଇସା ଆପଣଙ୍କର ବାରମ୍ବାର ପ୍ରତିମାସ ଇନଭେଷ୍ଟ କରିବାକୁ ପଡ଼ିବ, ଆଉ ଥରେ ଇନଭେଷ୍ଟ କରିଦେଲେ କାମ ୟୁଟ୍ୟୁବରୁ ଶିଖିଲେ କାମ କଲେ ସାଇଟ୍ ରଖିବି, ଆପଣ ଯେକୌଣସି ଜବ୍ କରି ମଧ୍ୟ ଆକୁ ମଧ୍ୟ କରିପାରିବେ। ଏଇ ଯେଉଁ କାମ ଗୋଟେ ଗୋଟେ କାମ ଗୋଟେ ଗୋଟେ ଭିଡ଼ିଓ 10 ମିନିଟ୍ ଭିଡ଼ିଓ ଦେଖିଦେଲେ କାହାର ପୁରା ଶିଖିଗଲେ, ଥରେ ଶିଖିଗଲେ ବାସ୍, ଝେଇବା ଆଜି 10ଟା ପ୍ରଡ଼କ୍ଟ ଶିଖିଗଲେ, 10ଟା ପ୍ରଡ଼କ୍ଟ ଶିଖିଲେ ଯଦି 100 100 ଟଙ୍କା ଆସିଲା, 1000 ଟଙ୍କା ଆସିଲା, 50 50 ଟଙ୍କା ଆସିଲା, 500 ଟଙ୍କା ଆସିଲା, ଭାଇ ବୁଝିପାରୁଛ ନା, ବହୁତ ଜିନିଷ ବହୁତ ଅଛି, ଆପଣ ଯଦି ଶିଖିଯିବେ, ଏଇଟା ଖରାପ ଜିନିଷ ନୁହେଁ, ଏଇଟା ଗୋଟେ ଏଜୁକେସନ୍ ଲାଇନ୍ର ଜିନିଷ। ଆଉ ଯେଉଁମାନେ ଅଲଗା ଅଲଗା ଭିଡ଼ିଓ ଦେଉଛନ୍ତି, ତାଙ୍କ ସେମାନେ ଏଜୁକେସନ୍ ନାହିଁ ବୋଲି ସେ ଅଲଗା ଭିଡ଼ିଓ ଦେଉଛନ୍ତି, ଯେ ଏଜୁକେସନ୍ ଭିଡ଼ିଓ ଦେଉଛି ବା କିଛି ବୁଝାଉଛି, ବହୁତ ଜିନିଷ ଜ୍ଞାନ ଗ୍ରହଣ କଲାପରେ ଆପଣ ଯାଇ କହୁଛି ବୁଝାଉଛି, ହୁଏତ ବାଇ ମିଷ୍ଟେକ୍ କେଉଁଠି ଗୋଟେ ଭୁଲ ହେଇଯାଇଥାଇପାରେ, କିନ୍ତୁ ପ୍ରାୟ କିନ୍ତୁ ଜିନିଷ ଆପଣ ସବୁ ନଲେଜ୍ ଦେବା ଚେଷ୍ଟା ଆମେ କରୁ, ଯେ ଆପଣ ବି ଆମ ସହିତ ଯୋଡ଼େଇକି ରୁହନ୍ତୁ, ବନେଇ ରୁହନ୍ତୁ। ଆଉ ଯେଉଁମାନେ ତ ବହୁତ ଅଛନ୍ତି ବି, ବହୁତ ବି ଅଛନ୍ତି ଭାଇ ମୂର୍ଖ, ଗୋଟେ କମେଣ୍ଟ ବି ଦେବେ, ଦେଉଛନ୍ତି ମଧ୍ୟ ବି, ସେମାନେ ନ ଦେଖିବା ଦରକାର, ଚ୍ୟାନେଲ୍ ରହିଯିବା ଦରକାର, ଉଡ଼ିଯିବା ଦରକାର, ମୋ ଫ୍ୟାମିଲିରେ ନ ରହିବା ଦରକାର। ଯେଉଁ ଲୋକ ପାଠର ମହତ୍ଵ ଜାଣିଛି, ଏଜୁକେସନ୍ ମହତ୍ଵ ଜାଣିଛି, ସେମାନେ କେବଳ ଦେଖନ୍ତୁ, ବଢ଼ନ୍ତୁ, ଇନସ୍ପାୟାର୍ ହୁଅନ୍ତୁ, ମୋ ସହିତ ହଉ, ବା ଡକ୍ଟର ବିବେକ ବିନ୍ଦ ସହିତ ହଉ, ଖାନ୍ ସାର୍ଙ୍କ ସହିତ ହଉ, ତାଙ୍କ ସହିତ ବି ସନ୍ଦୀପ ମହେଶ୍ୱରୀ ହଉ, ତାଙ୍କ ସହିତ ବି ମିଶନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କ ସହିତ ଗ୍ରୋଥ୍ ହୁଅନ୍ତୁ, ଆଗକୁ ଚାଲନ୍ତୁ, ଏଇଟା ମୋ ଲକ୍ଷ୍ୟ। ଆଜିର ଭିଡ଼ିଓଟି ରଖିବା, ପୁଣି ଦେଖା ହେବ ରାତି, ତତ୍କାଳ ଜୟ ହିନ୍ଦ, ବନ୍ଦେ ମାତରମ୍।